ବିଜେପି ପାଳନ କରୁଛି ସୁଶାସନ ଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 97ତମ ଜନ୍ମବାର୍ଷିକୀ ଉପଲକ୍ଷେ ସୁଶାସନ ଦିବସ ପାଳନ କରୁଛି ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଶିଶୁପାଳଗଡ଼ଠାରେ ପଦଯାତ୍ରା କାର୍ଯ୍ୟକ୍ରମ ବର୍ତ୍ତମାନ ପକ୍ଷରେ ଚାଲିଛି। ଶିଶୁପାଳଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ସିଧାସଳଖ ବର୍ତ୍ତମାନ ଯିବା ଆମେ ଘଟଣାସ୍ଥଳକୁ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ବର୍ତ୍ତମାନ ସୁଶାସନ ଦିବସ ପାଳନ କରୁଛି ବିଜେପି ଏବଂ ପଦଯାତ୍ରା ମଧ୍ୟ ଆରମ୍ଭ କରିଦେଲେଣି, ଆପଣ ମଧ୍ୟ ତାଙ୍କ ସହିତ ଅଛନ୍ତି, କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆଜି ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମଜୟନ୍ତୀ ଉପଲକ୍ଷେ ଆଜି ବିଜେପି ସୁଶାସନ ଦିବସ ପାଳନ କରୁଛି ଏବଂ ବର୍ତ୍ତମାନ ଶିଶୁପାଳଗଡ଼ଠାରେ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ବିଜେପିର ସମସ୍ତ ତୁଙ୍ଗ ନେତା, ଆମେ କହିପାରିବା ସଭାପତି ରାଜ୍ୟ ସଭାପତି ସମୀର ମହାନ୍ତି, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଯିଏ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଯାହାଙ୍କ ନେତୃତ୍ୱରେ ଏହି ପଦଯାତ୍ରା ହେଉଛି, ବାବୁ ସିଂ, ସିଏ ମଧ୍ୟ ଏହି ପଦଯାତ୍ରାରେ ଉପସ୍ଥିତ ଅଛନ୍ତି। ଶିଶୁପାଳଗଡ଼ ଗ୍ରାମ ପରିକ୍ରମା ବର୍ତ୍ତମାନ ଚାଲିଛି, ପଦଯାତ୍ରା ମାଧ୍ୟମରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଲେଖାଶ୍ରୀ ସାମନ୍ତ ସିଂହାର ଆମ ସହିତ ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବା ଆଜ୍ଞା, ଆଜି ଆଜି ସୁଶାସନ ଦିବସ, ଭାରତରତ୍ନ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସୁଶାସନ ଦିବସ ଉପଲକ୍ଷେ କ'ଣ କହିବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ପୂର୍ଜ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀକୁ ଡିସେମ୍ବର 25 ତାରିଖକୁ ସୁଶାସନ ଦିବସ ରୂପେ ପାଳନ କରିଆସୁଛି। ଏହାକୁ ଆମେ ଦେଶର ସମସ୍ତ ବୁଥରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇ ସଭା ସମିତି କରି ପଦଯାତ୍ରା କରି ରକ୍ତଦାନ ଶିବିର କରି ସବୁବେଳେ ଆୟୋଜନ କରିଆସିଛୁ। ଏଥର ମଧ୍ୟ ସେହି କ୍ରମରେ କେଉଁଭଳି ଭାବରେ ଶିଶୁପାଳଗଡ଼ରେ ଦେଖୁଛନ୍ତି ଆପଣ, ଲୋକମାନଙ୍କର, ସାଧାରଣ ଜନତାଙ୍କର ଅଭୂତପୂର୍ବ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି। ଇଏ ସ୍ପଷ୍ଟ କରୁଛି ଯେ ଅଟଳ ବିହାରୀ ବାଜପେୟୀ ଦେଖାଇଥିବା ସୁଶାସନର ବାଟକୁ କେଉଁଭଳି ଭାବରେ ନରେନ୍ଦ୍ର ମୋଦି ରୂପାୟନ କରିଛନ୍ତି ଏବଂ ସେଥିପାଇଁକି ଲୋକେ ଆମ ସହିତ ଯୋଡ଼ି ହୋଇଛନ୍ତି। ତେଣୁ ଇଏ ଦଳର ଯେଉଁ କାର୍ଯ୍ୟକ୍ରମ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ପାଇଖାନା କେମିତି ପହଞ୍ଚୁ, ଇଏ ସବୁକୁ ନେଇକରି ଏଇ କାର୍ଯ୍ୟକ୍ରମ ହବ। ଆପଣ ଯେତେବେଳେ ଅଭିଭାଷଣ ରଖୁଥିଲେ ଓଡ଼ିଶାରେ କୁଶାସନ ଚାଲିଛି ବୋଲି ଅଭିଭାଷଣରେ ଆପଣ କହୁଥିଲେ, ଏଠି କ'ଣ କୁଶାସନ ଚାଲିଛି ଯାହାକି ସୁଶାସନ ଦିବସ? ଆଇନ ଶୃଙ୍ଖଳା କିଛି ନାହିଁ ବୋଲି ଜଣାପଡ଼ୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏଠି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଅପରାଧୀ, ସେମାନେ ଶାସକ ଦଳରେ ନେତା, ମନ୍ତ୍ରୀ, ସାଂସଦ ହେଇକି ବସିଛନ୍ତି, ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଦିବ୍ୟଶଙ୍କର ମିଶ୍ର ଭଳିଆ ଲୋକ ଯେ ମମିତା ମେହର ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆଣିକି ମଞ୍ଚରେ ବସାଉଛନ୍ତି। ଏଠି ଯୋଗ୍ୟ ହିତାଧିକାରୀ ଘର ପାଉନାହିଁ, ଅଥଚ ଦଳୀୟ କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳର 1, 2, 5 ଲେଖାଏଁ ପ୍ରଧାନମନ୍ତ୍ରୀ ଆବାସରେ ଘର ପାଉଛନ୍ତି। ପାଇଖାନା ଲୁଟ୍ ହେଉଛି, ରାସ୍ତା ଲୁଟ୍ ହେଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଚାରିଆଡ଼ୁ ଯଦି ଆମେ ଦେଖିବା କେନ୍ଦ୍ର ଦେଉଥିବା ଅର୍ଥ, ଏଠି ଏତେ ହରି ଲୁଟ୍ ହେଉଛି, ଆଉ ବିଜୁ ଜନତା ଦଳର କେବଳ ଦଳୀୟ କର୍ମୀ ପୋଷଣ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଯାହା କହିଥିଲେ ଯେ ଗୋଟିଏ ପଟେ ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସୁଶାସନ ସମୟକୁ ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜେପି ଏବଂ କେନ୍ଦ୍ର ସରକାର ମଧ୍ୟ ସେପଟେ ପାଳନ କରୁଥିବା ବେଳେ ଏପଟେ ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ 22 ବର୍ଷ ଧରିକି ବିଜେଡ଼ି ଶାସନରେ କିଭଳି କୁଶାସନ ଚାଲିଛି ତାକୁ ମଧ୍ୟ ମନେ ପକାଇ ଦେଉଛନ୍ତି। ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଆଜି ବିଜେପିର ନେତାମାନେ ଏବଂ ନାରୀ ନିର୍ଯାତନାଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ସ୍ୱଚ୍ଛ ଭାରତ ଅଭିଯାନରେ ଦୁର୍ନୀତି ଏବଂ ଦୁର୍ନୀତିର ଯେଉଁ ପଙ୍କ ଭିତରେ ବର୍ତ୍ତମାନ ଫସିଯାଇଛି ବିଜେଡ଼ି, ଏହି ବାର୍ତ୍ତା ବର୍ତ୍ତମାନ ଦେଉଛନ୍ତି ସେମାନେ। ଆମେ ଆହୁରି କିଛି ପ୍ରତିକ୍ରିୟା ମଧ୍ୟ ଦେବା ପାଇଁ ଚେଷ୍ଟା କରିବା। ଗୋଲକ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ବିଜେପି ସାଧାରଣ ସମ୍ପାଦକ। ପଦଯାତ୍ରା ଚାଲିଛି, ପ୍ରତି ଖବର
कर्मी ये पदयात्रा में सामिल होती पदयात्रा बर्तमान पूरा ग्राम को परिक्रमा कर वाजपेयी समय जो सुशासन चली बर्तमान किपर भाव प्रधानमंत्री नरेन्द्र मोदी समय बर्तमान से ही सुशासन किपर भाव फेरी से ही बार्ता दौंटे ता सहित विशेष भाव में प्रधानमंत्री प्रधानमंत्री अटल बिहारी वाजपेयी शासन सुशासन दिवस प्रतिक्रिया ना कौन कहते आज सुशासन दिवस अवसर में कौन कहते देखो आज भारतीय जनता पार्टी सारा भारत वर्षरे सुशासन दिवस पालन करुच्छी प्रधानमंत्री पूर्व प्रधानमंत्री अटल बिहारी वाजपेयी योजना थिला भारत वर्षर समस्त गरीब लोक किभली भावरे शिक्षार व्यवस्था पाइपारे स्वास्थ्यर व्यवस्था पाइपर रोजगार व्यवस्था पाइपर ये समस्त व्यवस्था पाइबापी से जो योजना करते परवर्ती समय प्रधानमंत्री नरेन्द्र मोदी ताकू लोक मानखे गाँ गाँव पहुँचेबार जो योजना कले वर्तमान ओडिशा रे ये समस्त योजना को पहुँचेबारे विजु जनता दल सरकार विफल होती विजु जनता दल धनी नेता माने धनी कर्मी माने ये समस्त कथा को हड़प करुचंती गाँ गाँव पशिले जना पड़ी प्रधानमंत्री आवास जो लोकर कोठाघर अच्छी दि जाऊे पायखाना तालिका कर पैसा नौ चाउल योजन खाद्य सुरक्षा योजन लोक मैंने सठिक अर्थ पाई ना जहा जहा योजना केन्द्र सरकार पठाऊँ ता राज्यर कुशासन कारण लोकवास पाखे पहुँच पार नहीं तेणु भारतीय जनता पार्टी आज ये पदयात्रा मध्यम लोक मान भारत सरकार सुशासन ओडिशा सरकार कुशासन भितर अवगत करने आज पदयात्रा कर धन्यवाद आम प्रतिक्रिया नौले मंदाकिनी गोलक महापात्र सामान कथा कहले किपर भाव सुशासन दिवस आज पालन अटल बिहारी वाजपेयी से सुशासन समय को मन पका प्रथम जिते प्रधानमंत्री हेले 13 दिन से दायित्व नहीं परवर्त समय जो प्रधानमंत्री हेले 13 मास दायित्व नहीं शेष थर पर से 5 वर्ष अर्थात फुल टर्म से प्रधानमंत्री थे तेनाली समय जो सब गुरुत्वपूर्ण कार्य से देशपाई करसवासी आज से मन पका से चीर सबुज होते देशवासी स्मृति में सबुबे यही बार्ता दौंती सहित आम राज्य अर्थात ओडिशा बीजेडी जो कुशासन चली अर्थात जो दुर्नीति भ्रष्टाचार नारी निर्यातना धर्षण जहाँ भी चली तार बार्ता से नहीं जनसाधारण को सचेतन कर शिशुपाल बड़वासी देखुंपटे मुझे आउ गोटे चित्र आपको देखापे चाहिए बीजेडी पक्षर बीजेपी को काउंटर करेखिपे बीजेपी राली गोटे पटे चली अंपटे बीजेपी रालीर आगे आगे बीजेडी राली चली बीजेपी कार्यक्रम को काउंटर करने दरदाम वृद्धि को केन्द्रीय अवहेला को ढाल कर सीधासलख बर्तमान बीजेपी राली को काउंटर कर सबुरी सबुरी प्रगति।